ଆଜ୍ଞା ବର୍ଷରେ ଥରେ ଆସେ ଦୀପାବଳି, ସମସ୍ତେ ବାଣ ଫୁଟାନ୍ତି, ସମସ୍ତଙ୍କ ଦ୍ୱାର ମୁହଁରେ ଦୀପ ଜଳେ। ମନେ ରଖିଥିବେ ଏଇ ଦୀପାବଳି ଦିନ ଆପଣ ସଙ୍କେତ ପାଇଯିବେ ଯେ ଏ ବର୍ଷ ସାରା ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ ନା ଆସିବେନି। ସଙ୍କେତ କେମିତି ପାଇବେ ଆଜ୍ଞା? କେବଳ ଦୀପାବଳି ଦିନ ମନେ ରଖିଥିବେ। ଦୀପାବଳି ଦିନ ଯଦି ରାତିରେ, ଦୀପାବଳି ରାତିରେ ଯଦି ପେଚାଟିଏ ଆପଣ ଦେଖିବାକୁ ପାଇଲେ, ଜାଣିବେ ସେ ବର୍ଷଟି ଆପଣଙ୍କ ଘରେ ଲକ୍ଷ୍ମୀ ସହବସ୍ଥାନ କରୁଛନ୍ତି। ହଁ, ଯଦି ଦୀପାବଳି ଦିନ ଦିନରେ ଆପଣଙ୍କ ଘରେ କ୍ଷୀର ରଖିଥିବେ, ସେ କ୍ଷୀରକୁ ଯଦି ଦୀପାବଳି ଦିନ ଦିନରେ ଗୋଟେ ବିରାଡ଼ି ପିଇ ଦେଲା, ଜାଣିବେ ସେ ବର୍ଷ ଲକ୍ଷ୍ମୀ ଆପଣଙ୍କ ଘରକୁ ଆସୁ। ତା ବୋଲି ବିରାଡ଼ି ଡାକିକି ଆପଣ କ୍ଷୀର ପିଇଲେ ସିଏ ନୁହଁ, କ୍ଷୀର ଥୋଇଥିବେ, ବିରାଡ଼ି ଯଦି ପିଇ ଦେଲା, ଜାଣିବେ ସେ ବର୍ଷ ଲକ୍ଷ୍ମୀ ଆପଣଙ୍କ ଘରକୁ ଆସୁଛନ୍ତି। ଏବଂ ରାତିରେ ଯଦି ଚୁଚୁନ୍ଦ୍ରା, ମୂଷା କିମ୍ବା ଝିଟିପିଟି ଏ ତିନୋଟି ଜୀବରୁ ଯାହାକୁ ହେଲେ ଦେଖନ୍ତି, ଜାଣିବେ ସେ ବର୍ଷ ଲକ୍ଷ୍ମୀ ଆପଣଙ୍କ ଘରକୁ ଆସୁଛନ୍ତି। ହଁ, ରାତିରେ ପେଚା, ମୂଷା, ଚୁଚୁନ୍ଦ୍ରା ଏବଂ ଝିଟିପିଟି ଆକୁ ଦେଖିବେ, କିମ୍ବା ଦିନବେଳେ ବିରାଡ଼ି ଆପଣଙ୍କ ଘରେ କ୍ଷୀର ରଖିଥିବେ, ବିରାଡ଼ି ପିଇ ଦେବ, ଏଇଆ ହେଲେ ଏ ସଙ୍କେତ ମିଳିଥାଏ ଯେ ଲକ୍ଷ୍ମୀ ଆପଣଙ୍କୁ କରୁଣା କରୁଛନ୍ତି। ଏ କଥା ମନେ ରଖିଲେ ମଙ୍ଗଳ ହେବ। ଏ ଥିଲା ଆଜିର କଥାମୃତ।